ବାପଙ୍କର ହାତିଆ ମୁଣ୍ଡିଆରେ ଲାଗିଲା କଟକଣା। ନିଷେଧାଞ୍ଚଳ ଘୋଷଣା କଲା ପ୍ରଶାସନ। ଟୁରିଷ୍ଟ ପ୍ଲେସ୍ ଭଳି ନ ଆସିବାକୁ ନିର୍ଦ୍ଦେଶ। ଓଡ଼ିଶାର ଲଦାଖ କୁହାଯାଉଥିବା ତାପଙ୍ଗର ହାତିଆ ମୁଣ୍ଡିଆକୁ ନିଷେଧାଞ୍ଚଳ ଘୋଷଣା କରିଛି ପ୍ରଶାସନ। ପର୍ଯ୍ୟଟନ ସ୍ଥଳୀ ଭଳି ଏଠାରେ ଲୋକଙ୍କ ଭିଡ଼ ଜମିବା ପରେ କଟକଣା ଜାରି କରିଛି ପ୍ରଶାସନ। ମାଇକ୍ ଲଗାଇ ଲୋକଙ୍କୁ ଏ ଅଞ୍ଚଳକୁ ନ ଆସିବାକୁ ପ୍ରଚାର କରିଛି। ଲୋକଙ୍କ ଭିଡ଼ ଜମିବା ପରେ କିଛି ଅସାମାଜିକ ଯୁବକ ବାହାରୁ ଆସୁଥିବା ଲୋକଙ୍କଠାରୁ ଗାଡ଼ି ପାର୍କିଂ ନାଁରେ ବେଆଇନ ଭାବେ ଫି ଆଦାୟ କରିଥିଲେ। ଖାଲି ଏତିକି ନୁହେଁ, ଏକୁଟିଆ ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ ଭଳି ଅଭିଯୋଗ ହୋଇଛି। ମୁଣ୍ଡିଆର ବହୁ ସ୍ଥାନରେ ଅଫୁଟା ଡିନାମାଇଟ୍ ଥିବା ଜଣାପଡ଼ିବା ପରେ ନିଷେଧାଞ୍ଚଳ ଘୋଷଣା କରିଛି ପ୍ରଶାସନ। ମୁଁ ଶୁଣିଲି ଯେ ବହୁତ ଲୋକ ଆସୁଛନ୍ତି ଏଠି ବୁଲାବୁଲି କରିବା ପାଇଁ। ମୁଁ ସେଇ ହିସାବରୁ ଆସିଛି ବୁଲିବା ପାଇଁ, ଦେଖିବା ପାଇଁ। ଏଇଟା ତ ଗୋଟେ ପାଣି ଗୋଟେ ମାନେ ବହୁତ ତଳ ହେଇଯାଇଛି, ପାଣିଟା ଦେଖାଯାଉଛି ଭଲ ଲାଗୁଟିଏ ବୋଲି ଟିକେ ବୁଲିବାକୁ ଆସିବା କଥା, ଆଉ କିଛି ନାହିଁ। ନାଇଁ, ମନୁଷ୍ୟକୃତ, ଏଇଟା ପ୍ରାକୃତିକ ନୁହେଁ। ଏଇଟା ଶୁଣିଥିଲୁ ବହୁତ ଭଲ ଜାଗା, ପାଣି ଫାଣି ପୁରା ଫୁଲ୍ ହେଇକି ବଢ଼ିଆ ହେଇଛି, ଆସିଲୁ ଦେଖିବାକୁ, ବଢ଼ିଆ ଲାଗୁଛି। ଜିଲ୍ଲା ପ୍ରଶାସନ ଜାଣିନଥିବ କି? ଯଦି ସାଧାରଣ ଲୋକ ଜାଣିଛନ୍ତି, ଜିଲ୍ଲା ପ୍ରଶାସନ ଜାଣିନଥିବ? ସବୁ ଜଣା, ସବୁ ତ ଚାଲିଛି ସେଭଳିଆ। ଆଉ ଏଠି ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି କିଛି ଅପୁଟା ଡିନାମାଇଟ୍ ଅକ୍ଷତ ଅବସ୍ଥାରେ ଅଛି, କେତେବେଳେ ଦୁର୍ଘଟଣା ହେଇଯାଇପାରେ? ସେ ବିଷୟରେ ଆମେ ଜାଣିନୁ। ଯଦି ସେମିତି ଅଛି ତାହେଲେ ଏଠି ନ ଆସି ଏଇଟା ଭଲ। ଆଉ ଖୋର୍ଦ୍ଧା ସହରଠୁ କିଛି ଦୂରରେ ଥିବା ତାପଙ୍ଗର ହାତିଆ ମୁଣ୍ଡିଆ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏହାର ମନୋରମ ଦୃଶ୍ୟକୁ ଲୋକେ ଲଦାଖ ସହ ତୁଳନା କରିଛନ୍ତି। ଏହାପରେ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥିଲା। ଏଇଟା ତ ଆମ ପିଲାବେଳୁ ଆମେ ଏଇଟା ଦେଖି ଆସୁଛୁ, ଏଇଟାକୁ ଏଇଟା ଚାଲିଛି। ହଁ, ସେମିତି କେଉଁଠି ଅଛି ସେଇଟାକି ଆମେ କହିପାରୁନି, କେଉଁଟା ଫୁଟିନି। ସେମିତି ବି ଏଇଟା ବହୁତ ଜାଗାରେ ବିଜୁଳି ଘଡ଼ଘଡ଼ି ମାରିକି ଏଇଟା ବେଳେବେଳେ ଫୁଟିଯାଉଛି, ଆଉ ଏଇଟାକୁ ପର୍ଯ୍ୟଟନ ବହୁତ କ୍ଷତି ବି ହେଇପାରେ। ସେମିତି ଅଚାନକ ଏଇନା ବିଜୁଳି ଘଡ଼ଘଡ଼ି ମାରିଯିବ, ଏଇଟା ଫୁଟିଯିବ, କେଉଁଠି କ'ଣ ସେମିତି କହିପାରିବେ କି? ଜିଲ୍ଲା ପ୍ରଶାସନ ତ ସମସ୍ତେ ଏଠି ଯିଏ ଯାହାର ପଇସା ପତ୍ର ନେଇ ଯିଏ ଯାହାର ରହିଯାଉଛନ୍ତି, କେହି ଆଗକୁ ଆସିବାର ନାହିଁ, ଦେଖିବାର ନାହିଁ। ଖାଲି ନାଁକୁ ଏଠି ଚାଲିଛି ମାନେ କାଗଜପତ୍ର କାମ, କିନ୍ତୁ କିଛି କାଗଜପତ୍ର ହବାର ନାହିଁ, ସବୁ ଚୋରାରେ ଚାଲିଛି। ଏହି ସ୍ଥାନଟି ଉତ୍ପତ୍ତି କିଛି ଖଣି ମାଫିଆଙ୍କ ବେଆଇନ ପଥର ଖନନ ଯୋଗୁଁ ସୃଷ୍ଟି ହୋଇଛି। ବିନା ସରକାରୀ ନିର୍ଦ୍ଦେଶନାମାରେ ବହୁ ବର୍ଷ ଧରି ଏହି ଜାଗାରୁ ଖଣି ମାଫିଆମାନେ ଜିଲ୍ଲା ପ୍ରଶାସନର କିଛି ଦୁର୍ନୀତିଖୋର ଅଧିକାରୀଙ୍କ ପୃଷ୍ଠପୋଷକତାରେ ବେଧଡ଼କ କଳା ମୁକୁନି ପଥର ଖନନ ଓ ତାହାର ରପ୍ତାନୀ କରି ଆସୁଥିଲେ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।